ଏଇଟା ଦୋସା ହେଉଛି। ଦୋସା କହିଲେ ଏମିତି ଚିଜ୍ ଆଉ ଇଏ ମେୟନିଜ୍ ପକାଇକି ଟିକିଏ ସସ୍ ପକାଇ ଦୋସା କରୁଛି। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ସଦା ପ୍ରଭୁ ବିବିଧ ଦଶକ ସେମାନେ ବି ନଷ୍ଟ ନେଉ। ଏଇଟା ଟିକେ ଏମିତି ମୁଁ ଟିକେ ଫୋଲ୍ଡ କରିଦିଏ, ଏଇଟା ପୁଅ ପାଇଁ ସବୁ କାଢ଼ିକି ରଖିଛି। ଆଜିର ଏଇଟା ହେଉଛି ଆମର ଟିଫିନ୍। ଦୋସା ପାଇଁ ନେଇଥିଲି ମୁଁ ଚିଜ୍ ଟିକେ ନେଇଛି, ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚାଲଙ୍କା ଏଠି କରିକି ରଖିଛି ମୋ ଝିଅ ପାଇଁ। ସିଏ ପ୍ଲେନ୍ ଖାଏ, ସିଏ ଜମା ଖାଇବନି ଗାଜର ଫାଜର, ଏମିତି ସବୁ କଥା। ଚାଲନ୍ତୁ ଫିର୍ ପରେ କଥା ହେବା। ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଆଉ ସ୍ୱାଗତ କରୁଛି। ସଦା ପ୍ରମୁଖର ବିବିଧତା ଆଶା ସମୟରେ ବିନଷ୍ଟ ହୋଇନ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଛନ୍ତି। ମୁଁ ମଧ୍ୟ ଭଲରେ ଅଛି, ଆପଣମାନେ ମଧ୍ୟ ନିଶ୍ଚୟ ଭଲରେ ଥିବେ। ତ ଏଇଭଳି ଚାଲିଛି ଆମର ସବୁ କାମ। ଆଜି ମୁଁ ସକାଳେର ବେଶୀ କିଛି ଦେଖେଇନି, ଯାହା ଟିକେ ଖାଲି ପିଠା ଇଏ କରିଛି। ଆଉ ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଯାହା ଯାହା ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୁଁ ଏବେ ଏପୁରକୁ ଯାଉଛି, ଡାଲମା କରିଥିଲି, ଡାଲମା ଦେଖି ମାନେ ଛୁଙ୍କଟା ଖାଲି ଦେବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଫିର୍ ପୁଣି ପରେ କଥା। ଧନିଆ ପତ୍ର ଟିକେ ପକାଇଲି, ନଡ଼ିଆ, ଭଲ ଘିଅ, ଆଉ ଜିରା ଦେଇକି ତା ଛୁଙ୍କଟା କରିସାରିଥିଲି, ଆଉ ଟିକେ ପକାଇଦେଲି। ଭାତ ବାଡ଼ି ଦେବି, ଏଇଟା ଯେଉଁ ଏଇଟା କରୁଛି ଛୁଙ୍କଟା ଦେଉଛନ୍ତି, ଟିକେ କାସରି ମେଥି ଆଉ ଭଲ ଘିଅ ଆଉ ରସୁଣ ଆଉ ପିଆଜ ଦେଇ କରେ ତଡ଼କାରେ ଏଇଟା ଛୁଙ୍କ ଦେଇଦେଲେ ବଢ଼ିଆ ଟେଷ୍ଟ ଟେଷ୍ଟ ଲାଗେ। ଏଇଟା ହେଉଛି ତଡ଼କାଟା, ଓକେ, ପରେ ପୁଣି କଥା ହେଉଛି। ସବୁ କାମ ସବୁ ସରିଲା, ଦେଖନ୍ତୁ ଟିକେ ଖାଲି ଧନିଆ ପତ୍ର ଲାଷ୍ଟରେ ପକାଇବି ମୁଁ, କଲର୍ ବଢ଼ିଆ ହେଇଛି। ବର୍ଷା ଆସିଲାଣି, ମୌସୁମୀ ତ ଆସିଗଲାଣି, ତେଣୁ ବର୍ଷାଟା ଭିତରେ ଲାଗିବ କଣ୍ଟିନ୍ୟୁସ୍। ବହୁତ ଶାନ୍ତି ଲାଗିଲା, ପ୍ରଭୁଙ୍କୁ ଧନ୍ୟବାଦ ଯେ ଜୁନ 23 ତାରିଖରୁ ଜୁନ 22 ଆସିଗଲା ମୌସୁମୀ ବାୟୁ, ପ୍ରଭୁଙ୍କ ନାମକୁ ଧନ୍ୟବାଦ। ଚାଲନ୍ତୁ ଫିର୍ ଏଇଟା ମୋର ପୁଅର ଖାଇବା ଅଛି, ଏମିତି ସବୁ କଥା, ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଚାଲୁଛି, ମୁଁ ତଳକୁ ଯାଉଛି, ମୋ ସବୁ ତ ଦେଇଛି ନବ ପାଇଁ, ଆଉ ସେଗୁଡ଼ା ସବୁ କିଛି ପୁରା ହେଇନି। ସେଇଟା ଦେଖନ୍ତୁ, ଗାର୍ଲିକ୍ ନାନ୍ କଲି ଆଉ ତଡ଼କା, ଏଗ୍ ତଡ଼କା କରିଛି। ତ ଏମିତି ସବୁ କଥା, ଏଇଟା ଦେଖନ୍ତୁ ବହୁତ ସଫ୍ଟ ହେଇଛି, ସଫ୍ଟ ହେଇଛି, ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ଇଜି। ଅଟାରେ କରିଛି ମୁଁ, ଏଇଟା ଇଏରେ କରିନି, ମଇଦା ନାହିଁ, ଏମିତି ସବୁ କଥା। ଆପଣମାନେ ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ଚ୍ୟାନେଲକୁ। ଆଉ ଭିଡ଼ିଓ ମୁଁ ଆରମ୍ଭ କରିଦେଇଥିଲି, କିନ୍ତୁ ମୁଁ 4 ହେଲାଣି ଆଉ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିନି, କାରଣ ମୋର ଆଖିର ଅବସ୍ଥା ବହୁତ ଭୟଙ୍କର ହୋଇଥିଲା, ଆଖି ଯେଉଁଟାକି ଆଖି ଧରିଥିଲା, ଆଉ ଅବି ବି ଆଖି ସେମିତି ଟିକିଏ ଟିକିଏ ଅଛି, ଆପଣମାନେ ଦେଖିପାରୁଥିବେ ଟିକିଏ କ୍ଲୋଜ୍ ଅପ୍, ଏପଟ ଲେଫ୍ଟ ଆଇଟା ବହୁତ ଫୁଲିଛି ଆଉ କାଟୁଛି ବି ଟିକିଏ ଟିକିଏ, ଆଉ ଏମିତିଆ ସବୁ କଥା। ମୋର ଫଟୋ ମୁଁ କିଛି ଭିଡ଼ିଓ କରିନି, କିନ୍ତୁ ମୋ ଫଟୋ ଯଦି ହେବ ମୁଁ ତାହେଲେ ସେୟାର କରିଦେବି ଆପଣମାନଙ୍କ ସହିତ। ବହୁତ ଭୟଙ୍କର ହେଇଥିଲା, ମୁଁ କେବଳ ସଲମନଙ୍କ ପାଖକୁ ଫଟୋ ପଠାଇଥିଲି, ଭିଡ଼ିଓ କଲ୍ କରିଥିଲି, ଆଉ ଭିଡ଼ିଓ ମାନେ ମୁଁ ଉଠିପାରୁନଥିଲି, ଯେଉଁଟାକି ଆଖି ମୋର ଏତେ କଷ୍ଟ ହେଉଥିଲା, ଜ୍ୱର ଥିଲା, ଆଉ ମୁଁ କିଛି ବି ଭିଡ଼ିଓ କରିପାରିନଥିଲି ସେଇ କାରଣରୁ। ତ ବର୍ତ୍ତମାନ ଭଲ ଅଛି, ପ୍ରଭୁଙ୍କୁ ଧନ୍ୟବାଦ। ଆଉ ମୁଁ ପ୍ରାର୍ଥନା କରିଲି, ଆଉ ମୋ ବାବା ମାଆ ପ୍ରାର୍ଥନା କଲେ ମୋ ପାଇଁ। ଆଉ ଗୋଟେ କଥା, ମୁଁ ପ୍ରାର୍ଥନା ତେଲ ରଖିଛି ମୋର, ସେ ଭେଣେଇ ପ୍ରାର୍ଥନା କରେ, ମୁଁ ବିଶ୍ୱାସରେ ଲଗାଏ, ସେଟା ଲଗାଇଲେ କିଛି ଅସୁବିଧା ନାହିଁ। ପ୍ରାର୍ଥନା ତେଲ, ପ୍ରାର୍ଥନା ବିଶ୍ୱାସରେ ପ୍ରାର୍ଥନା କରି ପ୍ରାର୍ଥନା ତେଲ ଟିକେ ଲଗାଇଲି, ଆଉ ପ୍ରଭୁଙ୍କୁ ଧନ୍ୟବାଦ। ମାନେ ୱିଦିନ୍ ବୋଧେ 5 ମିନିଟ୍ସରେ ମୋତେ ଯନ୍ତ୍ରଣା କମିଗଲା, ଆଉ ମୁଁ ଧୀରେ ଧୀରେ ମୋ ଆଖି ଖୋଲିଲା,
ଆଉ ମୋ ପୁଅ କହୁଛି ମାମା ତୋର ଆଖି ଦେଖାଗଲାଣି, ଟିକେ ବଡ଼ ଇଏ ହେଲାଣି। ମୋତେ ଏତେ ଖୁସି ଲାଗିଲା ଆଉ କହିବାର ନାହିଁ, ମୋ ଝିଅ ବି ସେଇଆ କହିଲା। ଆଉ ଏମିତି ହେଲା ଧୀରେ ଧୀରେ। ତାପରେ ସିଏ ଭେଣେଇ ହେଉଛନ୍ତି ମୋର, କ'ଣ ତାଙ୍କ ନାଁ ହେଉଛି, ମାନେ ତାଙ୍କ ନାଁ ହେଉଛି ସୁଶୀଲ କୁମାର ପ୍ରଧାନ, ମୋର ବଡ଼ାପା ଝିଅ ଭଉଣୀଙ୍କର ସେ ହଜବେଣ୍ଡ, ମୋ ବଡ଼ାପା ଝୁଣୀ ଝିଅ ଭଉଣୀ ମଧ୍ୟ ସେ ବି ଦୁଇ ଜଣ ଯାକ ପ୍ରେୟାର କରନ୍ତି। ସେମାନେ ତାଙ୍କର ବିଲିଭର ଫେଲୋସିପ୍ ଅଛି, ତାଙ୍କର ପ୍ରେୟାରର ଇଏଟା ମିଟିଂର ଯେଉଁ ମିଟିଂ କରନ୍ତି ତା'ର ସେଇ ପ୍ରେୟାର ଗ୍ରୁପ୍ର ନାଁଟା ବିଲିଭର୍ସ ଫେଲୋସିପ୍। ଆଉ ମୋତେ ସେଇ ପ୍ରାର୍ଥନା କରିକି ଦେଇଥିଲି, ଆଉ ମୁଁ ବିଶ୍ୱାସରେ ସେଇଟା ଲଗାଇଲି, ପ୍ରାର୍ଥନା ବି କଲି। ମୋ ବାବା ମାଆ ବି ମୋ ପାଇଁ ପ୍ରାର୍ଥନା କରିଥିଲେ, ଆସିପାରିନଥିଲେ ଯଦି ଯେ ମୁଁ ମନା କରୁଥିଲି ସମସ୍ତଙ୍କୁ, କେହି ଆସିବନି ଆମ ଘରକୁ କାରଣ ମୋର ଆଖିର ଅସୁବିଧା, ଏଇଟା ଇନଫେକ୍ସନ୍ ହୁଏ ବହୁତ, ଆଉ ଏଇଟା ହେଇଥିଲା ମୋର ଇନଫେକ୍ସନ୍। ଆଉ ପ୍ରଭୁଙ୍କୁ ଧନ୍ୟବାଦ, ବର୍ତ୍ତମାନ ମୁଁ ଭଲ ଅଛି। ଆଜି 4 ଦିନ ଯାହା ବି ଟିକେ ଟିକେ ଅଛି ତାହା ନିଶ୍ଚିତ ଭାବରେ ପ୍ରଭୁଙ୍କ ଦୟାରୁ ଧୀରେ ଧୀରେ ଭଲ ହୋଇଯିବ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଯେ ମୁଁ ଆଜି ଉଠିକି ଯାଇକି ଅଣ୍ଡା ତରକାରୀ ଆଉ ପୋଟଳ ଭଜା କଲରା ଭଜା ମୁଁ କରିନି, ମୋ ଝିଅ ଗୋଲାପ ମସ୍ କରିଦେଇଥିଲି ମିଶିକି, ଆଉ ସେମାନେ କରିଥିଲେ ବୋଲି ମୁଁ ଯାଇକି ଆଜି ଖିଆପିଆ କରିକି ଉପରେ ସେମାନଙ୍କ ପାଇଁ ବଢ଼ାବଢ଼ି କରିଦେଇ ଆସିଥିଲି। ତ ଏମିତି ସବୁ କଥା ଚାଲିଛି। ଆଉ ଆପଣମାନେ ମୋର ଭିଡ଼ିଓ, ଏଇ ଛୋଟ ଭିଡ଼ିଓ ମୁଁ ଏଇଟା ଅପଲୋଡ଼୍ କରିଦେବି, ଆଉ ବେଶୀ ଲମ୍ବା କରିବିନି, ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ସମସ୍ତେ ମୋ ପାଇଁ ପ୍ରାର୍ଥନା ମଧ୍ୟ କରିବେ ଯେତେ ଭିୟର୍ସ ଦେଖୁଛନ୍ତି, ଆଉ ସମସ୍ତଙ୍କ ପାଇଁ ମଧ୍ୟ ମୁଁ ଭଲ ଶୁଭକାମନା କରୁଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ସଦାପ୍ରଭୁଙ୍କର ବିବିଧ ଦୟା ସକାଶ ଆମ୍ଭେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର ଦୟା, ତାହାଙ୍କର କରୁଣା କେବେ ଶେଷ ହୁଏ ନାହିଁ, ଆଉ ପ୍ରତି ପ୍ରଭାତରେ ତାହାଙ୍କର ଦୟା ଚିର ନୂତନ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବାଏ ବାଏ, ଗଡ୍ ବ୍ଲେସ୍ ୟୁ ଅଲ୍, ଟାଟା। 3ଟା ଫଟୋ ଦେଇଛି, ଫାଷ୍ଟ ଫଟୋଟା ସେଇ ପ୍ରଥମ ଦିନର, ଆଉ ସେକେଣ୍ଡ ଫଟୋଟା ତା ପରଦିନର, ଆଉ ଥାର୍ଡ଼ ଫଟୋଟା ବି ଆଜିର ଫଟୋ, ଇଏ ଆଜିର ଫଟୋଟା ଦେଇଛି ମୁଁ। ଟିକେ ଟିକେ ହେଇଛି, କେମିତି ହେଇଛି ଅବି